ଆଜି ବୈଠକରେ ମୁଁ କେବଳ ଅବଜର୍ଭର ନଥିଲି, ମୁଁ କାଲଠୁ ଅଛି ଏଠି। ପ୍ରଣବ ପ୍ରକାଶ ଦାସ ଯିଏ ସାଂଗଠନିକ ସମ୍ପାଦକ ଅଛନ୍ତି, ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ସିଏ ଥିଲେ। ଏଠିକାର ମାନ୍ୟବର ମନ୍ତ୍ରୀ ନବକିଶୋର ଦାସ, ସ୍ୱାସ୍ଥ୍ୟ ମନ୍ତ୍ରୀ ସିଏ ବି ଥିଲେ। ଏଠି ସୁଶାନ୍ତ ସିଂ ଯିଏ ଅଛନ୍ତି ଆର୍ ଡି ଆଉ ଲେବର ମିନିଷ୍ଟର ସିଏ ବି ଥିଲେ। ଏବଂ ଆମର ମୋ ଯେ ସହଯୋଗୀ ଅଛନ୍ତି ବିଷ୍ଣୁ କେଡ଼ିଆ ସିଏ ବି ଥିଲେ। ଏବଂ ଜିଲ୍ଲାର ସବୁ ନେତୃତ୍ୱକାରୀ ଏବଂ ବ୍ଲକ ଆଉ ମ୍ୟୁନିସିପାଲିଟିର ଯେଉଁମାନେ ନିର୍ବାଚିତ ହୋଇଛନ୍ତି ସେମାନେ ସବୁ ନେତୃତ୍ୱ ଆଜି ଉପସ୍ଥିତ ଥିଲେ। ଆମେ ପାଖାପାଖି 400 ପାଖାପାଖି ନେତୃତ୍ୱ ଆଜି ଅଛୁ ସମସ୍ତେ। ଆଜି ସର୍ବସମ୍ମତି କ୍ରମେ ଏକ ପ୍ରସ୍ତାବ ଗୃହୀତ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଦଳର ସଭାପତି ନବୀନ ପଟ୍ଟନାୟକ, ଯାହାକୁ ବି ପ୍ରାର୍ଥୀ କରିବେ ପୂର୍ଣ୍ଣ ପ୍ରାଣରେ ସେ ପ୍ରାର୍ଥୀଙ୍କୁ ଆମେ ସମର୍ଥନ ଦେଇ ବିଜୟୀ କରିବା ଦାୟିତ୍ୱ ଆମର। ଏ ପ୍ରସ୍ତାବ ସେ ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରସ୍ତାବ ଦିଆଗଲା, ସିଏ ଦାୟିତ୍ୱ ରଖୁଛି। ଆଜି ପ୍ରସ୍ତାବରେ ଗୃହୀତ କରିକି ଆମେ ପଠେଇ ମୁଁ ଯାଉଛି ଆଜି ପଠେଇକି ଉପସ୍ଥାପନ କରିଦେବୁ ହେଲା। ଏଇଟା ହେଉଛି ପାର୍ଟିର ଯାହା ଶୃଙ୍ଖଳିତ ବ୍ୟବସ୍ଥା, ସେ ବ୍ୟବସ୍ଥାରେ କିଏ ହେବେ କ'ଣ କରିବେ ତାର ସମସ୍ତ ଦାୟିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦଳର ସଭାପତି ସିଏ ଯୋଗାଯୋଗରେ ଅଛନ୍ତି। ସିଏ ତାଙ୍କର ସେ ସମ୍ପର୍କରେ ନିଷ୍ପତ୍ତି କରିବେ, ଯାହା ନିଷ୍ପତ୍ତି କରିବେ ତାକୁ ପାର୍ଟି ପୂର୍ଣ୍ଣ ପ୍ରାଣରେ ବ୍ରଜରାଜନଗର ଝାରସୁଗୁଡ଼ା ଜିଲ୍ଲା ପାର୍ଟି ବ୍ରଜରାଜନଗର ପାର୍ଟି ପୂର୍ଣ୍ଣ ପ୍ରାଣରେ ଆକୁ କାର୍ଯ୍ୟକାରୀ କରି ସଫଳ କରିବ। Gen Enterprises, an exclusive electronic showroom now in Jharsuguda. One-stop solution for all your electronic gadgets. Mobile phone of all brands including iPhone, smartwatches and mobile accessories available here. Gen Enterprises, Purna Basti Chowk. Book your order now.